तो फाइनाली एबे 40 मिनिट पर देखिबा हम पिज्जा केमतिया रेडी है जी। केमतिया है जी रे वाह पूरा केमतिया देखा हुई देखी पारती है पूरा मस्त है एकदम। तो फाइनाली साने आज घरे प्रथम थर पर पिज्जा बने कि समस्त खुएबू आ आमे निजे भी खाइबू माने आमे केबे भी साने पिज्जा सामना सामने निजे आखिरे केबे देखि नथिलु तो आज फर्स्ट टाइम घरे बनेबू देखिबू समस्त खुएबू आ निजे भी खाइबू। और साने आम गाँव में जिते सब पिज्जा खाई पिज्जा खाइबार गोटे नियम अच्छी तो से नियमटा एम कहीं जानना मुझे कहीदेगी नियम गोटे नियम आगे शुणी नियम लगे से नियमटा हूँ साने प्रकृत में जार 32 दात थी से ही खाई पारिबो दात गोटे भांगी से देखा 32 अच्छी ना नहीं तू खाई पारुनि सब छाटिक देख लो गणवा सब चाट गणवा हाँ बाबा ये दिशी दूचे तमे भी खाई पारोनी तमे भी खाई पारोनी ना तो मजा मस्ती बेसी करिवानी साने आरंभ करिया वीडियो काहेकि ना फर्स्ट टाइम आज घर बनाऊे तो मजा मस्ती करू करू काले खराब हो जीवो टिके ध्यान देवाई पड़ो तो एबे ही वीडियो को गोटे गोटे लाइक कर दिखाँ चलो आरंभ करवा। तो प्रथम साने पिज्जा पाई आम कौन कौन सब मसला नहीं चु से आगे आपण मानक देखई दौची ये है मैदा तापर यू देखी पार साने ये हूँ तिलु तिलु बहुत तिलु कहते तो तिलु ना तिल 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 कहते टी एटा घरे दोल चुपा छड़ाई से कला देखा तापर एटा सुखिला लंका गुंड तापर एटा होची बेकिंग पाउडर एटा बेकिंग सोडा ये लुण ये दही तापर एथिरे होची टमाटो प्याज कैप्सिकम एगुड़ा देखिपे केमती साइज रे केमती सब कटाई या भितर टमाटो गुड़ाक भी केमती कटाई देखिपे प्याज गुड़ाक भी ये गोटे साइज रे कटा हवा दरकार तापर ये है किसी साधा हाँ तापर ये है किसी साधा तेल तापर एटा होची पिज्जा सॉस टमाटो सॉस आउ एटा होची साने पिज्जा चीज एटा सबुठू मेन जिनस एटा नहले पिज्जा तयारी हेई पारिवनी। तापर साने आहुरी गुडा जिनस दरकार आपण देखी चंदी ध्यान दे चंदी कि नाही कहि परिवनी एटा कंटा चामचीटा निहात दरकार जी अधिया कथा कहबे ताको खेची देबे तो बेसी लेट करिवानी मजामस्ती करिवानी आरंभ करिया प्रोसेस बहु तू भी सीखी जाए केबे केबे मते बने कि दबु। तो प्रथमे साने मैदा मैदा सब देदेव तो अल्प टिके रख खाली टिके अल्प हाँ बस था तो ये मैदा तापर स्वाद अनुसार लुण अल्प टिके बेकिंग सोडा तापर अल्प बेकिंग पाउडर तापर ताको भल भाव गोल देबे। आज कौन हबा बाबा अंडा पिज्जा अंडा पिज्जा नुह एटा भेज पिज्जा बढ़िया लगे खाई के खाई खाइन ना मु कटी बेले मो माँ पाखु खाई मो माँ आई अल्प टिके साधा तेल तापर या भल भाव गोल देवा परे तेल दे सारापर से पकेबा खट्टा दही अल्प टिके पकेबे बेसी नो तापर या को भी भलो भाबे गुळे देबा। तुम्हें कौन खाऊ आज एतिक दही बेसी हितला सेति खाई दउसि कि बाबा ए तुम्हें दही खाइले माने तुम्हें पिज्जा खाई परिबोनि बाबा पिज्जा खाइबोन तो ना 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 तापर दही देकि गुळे सारापर से अल्प अल्प टिके पानी देकि गुळेबे एका थरे पानी देकी गुळेबे नी अल्प अल्प टिके टिके पानी देकी गुळेबे बाबा रे त खुई देते हबो सब सार देला मो पई टिके रखिलनी बाबा पिज्जा देमिनी मु तमकु पिज्जा देबिनी ए पिज्जा दबोनी ताकु पिज्जा आमे एका खाई दबा से काई आ देखो जेजेमा दो खुई देई जदी गुटा मुह प लागी जी ता दाढ़ी हो जाई जी निस हो जाई थला पुछी देले जेजेमा एबे दाढ़ी हो जा गोटा मुह कर दू जा चा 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 देख पारे साने मैदा केमती हो जाए माने जमती पूरी छाणी जमती मैदा बेलला बेले हुए ये सेमती हेनी हाथ में पूरा जोड़ी जीव हाथ देखी हाथ देख पूरा हाथ में पूरा जोड़ी जाऊँगी गोटे काम कर भल हम देख हाथ देख ला हाथ देख
ଏ ହାତଟା କୁ ମୁହଁରେ ନିଶିଦିଅ, ଭଲ ହବ, ଦେଲେ ଭଲ ଟେଷ୍ଟି ହବ। ତ ଏଇ ସମୟରେ ସେମାନେ ମଇଦାଟାକୁ ଟିକେ ଭଲସେ ଚକଟିବା ପାଇଁ ପଡ଼ିବ, ଟିକେ ଭଲସେ ଏମିତିଆ, ଯେତେ ଅଧିକ ସମୟ ଟିକେ ଏମିତିଆ ତାକୁ ଚକଟିବେ ସେତେ ଭଲ। ତାପରେ ଶେଷରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଚକଟିବେନି, ଖାଲି ତାକୁ ଗୋଟେ ଗୁଲେଇ ଭଳିଆ ବନେଇଦେବେ, ସାଇଜ୍ କରିଦେବେ, ଯେମିତି ପୁରା ସାଇଜ୍ ହେଇଯିବ, ଗୋଟେ ସମାନ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଏବେ। ତ ୟାପରେ ସାମାନେ ଗୋଟେ ନେକ୍ସଟ ପ୍ରୋସେସ୍, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ଏଇଟା ବହୁତ ଧ୍ୟାନ ଦେଇକି କରିବା ପାଇଁ ପଡ଼ିବ। ଏଇ ପ୍ରୋସେସ୍ଟା ହେଉଛି ଅଧଘଣ୍ଟେ ଯାଏ ବର୍ତ୍ତମାନ ଏଇଟାକୁ ମୁଣ୍ଡେଇକି ବସିବା ପାଇଁ ପଡ଼ିବ, ଯେଉଁଟାକି ବର୍ତ୍ତମାନ କାକି କରିବେ। ହେଲା, ଧର ଧର ମୁଣ୍ଡେଇକି ବସ, ଏ ଧର ଧର ବସ ବସ, ଛାଡ଼ିଦେବି ବସ, ଯେମିତି ନ ପଡ଼େ, ନା ଯେମିତି ନ ପଡ଼େ, ଅଧଘଣ୍ଟେ ଯାଏ ଏମିତି ରହିବ। ଗୋଟେ ଅଣ୍ଡା ଗପ ଥିଲା ନା, ସବୁ ମଜା କରୁଥିଲେ ସେମାନେ। ଅଧଘଣ୍ଟା ଯାଏ ତାକୁ ସେମିତି ରଖିଦବା, ଅଧଘଣ୍ଟା ପରେ ନେକ୍ସଟ ପ୍ରୋସେସ ଆରମ୍ଭ ହବ, ସେଟା ପିଜା ଚିଜ। ତ ଫାଇନାଲି ଏବେ ଅଧଘଣ୍ଟା ହେଇଯାଇଛି ସେମାନେ, ଏବେ ନେକ୍ସଟ ପ୍ରୋସେସ ଆରମ୍ଭ ହବ। ଅଳ୍ପ ଟିକେ ମଇଦା ଏମିତି ରୁଟି ବେଲାଣିରେ ଦେଇଦେବେ, ତାପରେ ଏମିତିଆ ଟିକେ ହାତରେ ଦବେଇ ଦେବେ। ଏଟା ତ ଆଉ ରୁଟି ବେଲାଣିର ଆବଶ୍ୟକ ନାହିଁ, ନାଇଁ ବୋ ବୋଇଛୁ, ସେଠି ଧ୍ୟାନରେ ବସିଥିବୁ, ବା ହାତରେ କଣ ଧରିଛି ଦେଖିଛ, ଠୁକି ଠୁକା ଦବ, ଆଉ ହେଇନି, ରେଡି ହେଇନି ରେ ମା, ମା ହେଇ ନାହିଁ, ମା ହଉ ଦେଲେ ଖାଇବ, ମା କଣ ଦେଖୁଛ, ଏବେ ତୁ ଏକା ଖାଇପାରିବୁ ତ ଖାଇଦେ, ହେଇସାରୁ ଏକା ଖାଇବୁ ଯଦି ଖାଇଦେବୁ, ହେଲା, ଆଉ ଟିକେ ବଡ଼ କର ନା, ତାକୁ ଟିକେ ସାଇଜ୍ କରିଦିଅ। ତାପରେ ଟିକେ ଉପରୁ ଏମିତି ଆସ୍ତେ ଆସ୍ତେ ବେଲାଣିରେ ଟିକେ ସମାନ କରିଦେବା, ପୁରା ଗୋଲ ବନେଇ ଦିଅ, ହେଲା। ତାପରେ ଯେଉଁ ଥାଳିରେ ସେମାନେ ପିଜା ବନେଇବା, ସେ ଥାଳି ତଳେ ଟିକେ ଅଳ୍ପ ମଇଦା ପକେଇଦେବା ଚାରିଆଡ଼େ ଭଲସେ, ବାସ୍ ବାକି ତକ ମଇଦା ପକେଇ ଦିଅ। ଏବେ ଏଇଟାକୁ ଉଠାଅ, ତାପରେ ଏଇଟା ଆରାମସେ ଆସ୍ତେ କି ଉଠେଇକି ସେଥି ଥାଳିରେ ରଖିଦିଅ, ଉଠେଇ ପାରିବ ତ, ଟିକେ ବଡ଼ ହେଇଯାଇଛି, ଉଠା ନିଅ ପକା, ବାସ୍ ପୁରା ଥାଳି ମାପ ହେଇଯାଇଛି, ସେମାନେ ଦେଖିପାରୁଥିବେ ଟିକେ ବଡ଼ ହେଇଗଲା, ଆଉ ଟିକେ ଛୋଟ ଦରକାର ହେଇଥାନ୍ତା, ଯାହା ବି ହଉ ଚଳେଇଦେବା। ତାପରେ ସେମାନେ କିଛି ଏମିତିଆ ଟିକେ ଦାଗ ଦେଇଦେବା ଚାରିପାଖେ, ଆଉ ଟିକେ ଆଉ ଟିକେ ଆଉ ଟିକେ ଗହିରା କର, ବାସ୍ ଭଲ କି ଚାରିପାଖେ ଏମିତିଆ ଗୋଟେ ଡିଜାଇନ୍ର ଦାଗ ଦେଇଦେବା। ତାପରେ ସେମାନେ ଏବେ ସଞ୍ଜୁ ଆମର ପୁରା ରାଗି ଯାଇଛନ୍ତି, ଦେଖିପାରୁଥିବେ ପିଜା ତିଆରି ନ ହଉଣୁ କଣ୍ଟା ଚାମୁଚି ତା ଦେହରେ ପୋଡ଼ି ଦେଉଛନ୍ତି, ମାନେ ସେମାନେ କଥା ହେଉଛି କି ପିଜା ଆମର କେକ୍ ଭଳିଆ ଫୁଲି ନଯାଉ, ସେଇଥିପାଇଁ କି ମଝିରେ ମଝିରେ ଏମିତିଆ କଣ୍ଟା ଚାମଚରେ ମାନେ ଫର୍କରେ ଗୋଟେ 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 କଣା କରିଦେବେ ଗୋଟେ ଗୋଟେ ଜାଗାରେ ମଝିରେ, ଏମିତିଆ ହେଲେ ଆଉ କେକ୍ ଭଳିଆ ଫୁଲିବ ନାହିଁ। ତାପରେ ଅଳ୍ପ ଟିକେ ଟମାଟୋ ସସ୍ ପକେଇଦେବା, ଭଲ ଭାବେ ତାକୁ ପୁରା ଚାରିଆଡ଼େ ଲଗେଇଦେବା, ତାପରେ ପିଜା ସସ୍, ତାପରେ ୟାକୁ ବି ଭଲ ଭାବେ ଲଗେଇଦେବା, ତାପରେ ତିଳ ପକେଇଦେବା ଉପରୁ ଟିକେ ଛିଞ୍ଚିଦେବା ଚାରିଆଡ଼େ, ସବୁ ଜାଗା ପକେଇଦିଅ, ଏ ତିଳରେ ବଢ଼ିଆ ସ୍ୱାଦ ଆସେ, ଚୁପା ଛଡ଼ିଦେବେ ଟିକେ ବଢ଼ିଆ ଲାଗିବ। ତାପରେ ଶୁଖିଲା ଲଙ୍କା ଛେଞ୍ଚା, ତାପରେ ପିଆଜ ଟମାଟୋ କ୍ୟାପ୍ସିକମ୍ ଏଡ଼କୁ ସବୁ ଲଗେଇଦେବା, ବହୁତ ପିଆଜ ଖାଉନି ତ ତୁ, ତୋ ପିସ୍ରେ ପିଆଜ ବାହାରିଲେ ମୋତେ ଦେଇଦେବୁ, ହେଲା। ତ ଏମିତିଆ ଛାଡ଼ି ଛାଡ଼ିକା ମଜା ଟିକେ ଟିକେ ଖାଲି ପ୍ଲେସ୍ ରଖିକି ଲଗେଇଦେବା, କାହିଁକିନା ତା ଭିତରେ ଭିତରେ ପୁଣି ଟମାଟୋ କ୍ୟାପ୍ସିକମ୍ ଏଡ଼କୁ ବି ଲଗେଇବା। ବାସ୍ ପିଆଜ ହେଇଗଲା, ତାପରେ ବିଲାତି ବି ସେମିତିଆ ତା ମଝିରେ ଯେଉଁ ଗ୍ୟାପ୍ ଅଛି ସେଥିରେ ଦେଇଦେବା, ତାକୁ ଭଲ ଭାବେ ଦବେଇ ଦିଅ ଟିକେ, ବାସ୍ ସେମିତିଆ ଯେମିତି ଭିତରେ ପୁରା ଲାଗିଯିବ, ଗୋଟେ ବଢ଼ିଆ ଡିଜାଇନ୍ରେ ପିଜା ତିଆରି କରୁଛୁ ଆଜି ଫାର୍ଷ୍ଟ ଟାଇମ୍, ନାଇଁ ବୋଉ ଦେଖୁଛୁ, ସେମାନେ ବଢ଼ିଆ ସେ ଏକଦମ ଦେଖିପାରୁଥିବେ, ପିଆଜ ବିଲାତି ରଖିଲା ପରେ କେତେ ସୁନ୍ଦର ଦେଖାଯାଉଛି। ତାପରେ ମଝିରେ ଦେଇଦେବା କ୍ୟାପ୍ସିକମ୍, ସିମଲା ମିର୍ଚି ନା, ଆସ୍ତେ ଆସ୍ତେ ହଁ ଭଲକି ଦବେଇ ଦିଅ, ବାସ୍
ମଝିରେ ସାଇଡ୍ ପିସ୍ ଯିଏ ଖାଇବ ସିଏ ପିଆଜ ଟମାଟର ଖାଇବ, ମଝି ପିସ୍ ଯିଏ ଖାଇବ ସିଏ ଖାଲି କ୍ୟାପ୍ସିକମ୍ ଖାଇବ, ତାପରେ ଲାଷ୍ଟରେ ପିଜ୍ଜା ଚିଜ୍ ପକାଇବା। ଇଏ ଏକଦମ ପୁରା ଗୁଣ୍ଡି ଗୁଣ୍ଡି ପିଜ୍ଜା ଚିଜ୍ ହେଇକରି ଆସିଛି, ୟାକୁ ଆଉ ଘଷି ଘଷି କୁରିବା ପାଇଁ ପଡ଼ିବନି, ଆସ୍ତେ ଆସ୍ତେ ବୁଣେଇ ଦିଅ ଚାରିଆଡ଼େ। ମଝିରେ ଟିକେ ଅଧିକ ପକାଇବ, ସାଇଡ୍କୁ ଟିକେ କମ୍ କମ୍ ପକାଇବ। ବାସ୍ ଏଇ ସାଇଡ୍ ସାଇଡ୍ ଆଡ଼କୁ ଟିକେ ଟିକେ ଅଳ୍ପ ଅଳ୍ପ। ତ ଫାଇନାଲି ସେମାନେ ଦେଖିପାରୁଥିବେ ଏବେ ଆଉ କିଛି ସମୟ ପରେ ଆମର ପିଜ୍ଜା ରେଡ଼ି ହେଇଯିବ, ମାନେ ପିଜ୍ଜାରେ ସବୁ ମସଲା ପକାଇ ସାରିଲା ପରେ ଗୁଡ଼ା ମାନେ ଏକଦମ ବଢ଼ିଆ ଦେଖାଯାଉଛି। ଆଉ କିଛି ସମୟ ପରେ ତ ତିଆରି ହେଇଯିବ, ତାପରେ ଦେଖିବା କେମିତିଆ ଲାଗୁଛି। ନେକ୍ସଟ ପ୍ରୋସେସ୍ ସେମାନେ ଦେଖିବା କେମିତିଆ ଆମେ ଏଇ ଜିନିଷଟାରେ ବନେଇବା। ନକିଟାରେ ବଡ଼ ଗାମଲାରେ ତଳେ ଅଳ୍ପ ଟିକେ ବାଲି ଦେଇଦେବା, ସମାନ କରିଦିଅ ଭଲସେ। ତାପରେ ଆମେ ସେମାନେ ଏଇଠି ଗୋଟେ ଗିନାଟେ ରଖୁଛୁ ମଝିରେ, କାହିଁକିନା ଆମ ଘରେ ଗୋଟେ ଷ୍ଟାଣ୍ଡ ନାହିଁ। ଷ୍ଟାଣ୍ଡ ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ଥିବ ଗୋଟେ ଷ୍ଟାଣ୍ଡଟେ ଦେଇଦେଇକି ତା ଉପରେ ପିଜ୍ଜା ଥାଳି ବସେଇବେ। ବାସ୍ ଏବେ ବସିଗଲା, ତାପରେ ୟାକୁ ଢାଙ୍କିବା ପାଇଁ କେଉଁ କୁଆଡ଼େ ଗଲାରେ ସେ ଆର ଗାମଲା ଟାଣ। ତ ଆଜି ସଞ୍ଜୁ ଗୋଟେ ବଢ଼ିଆ ଉପାୟରେ ବନାଉଛନ୍ତି ପିଜ୍ଜା, ଦେଖିପାରୁଥିବେ ତାଙ୍କର ପିଜ୍ଜା ଫର୍ମା ଦେଖିପାରୁଥିବେ। ଗୋଟେ ବଡ଼ ଗାମଲା ଭିତରେ ରହିଲା, ତାପରେ ଛୋଟ ଗାମଲାଟେ ଢାଙ୍କିଦେଲେ, ପୁରା କଭର କରିଦେଲେ। ମାନେ ସେମାନେ ଆମ ଘରେ ମାନେ ପିଜ୍ଜା ବନେଇବାର ସଠିକ ଉପକରଣ କିଛି ନାହିଁ ହେଲା କି, ତ ସେଇଥିପାଇଁ ଯେମିତିଆ ଯାହା ଯାହା ବି ଅଛି ସେଇଥିରେ ଚଳେଇ ଦିଆହଉଛି ହେଲା, ସେଇ ଖଣ୍ଡେ ଜାଳରେ ହବ। ତ ଫାଇନାଲି ସେମାନେ ଏବେ ଚୁଲି ଲାଗିଗଲା, ଏବେ ଅଧଘଣ୍ଟେରୁ 45 ମିନିଟ୍ ଅପେକ୍ଷା କରିବା, ତାପରେ ରେଡ଼ି ହେଇଯିବ ଆମର ପିଜ୍ଜା। ତ ଫାଇନାଲି ଏବେ 40 ମିନିଟ୍ ପରେ ଦେଖିବା ଆମ ପିଜ୍ଜା କେମିତିଆ ରେଡ଼ି ହେଇଛି। କେମିତିଆ ହେଇଛି ରେ, ୱା ପୁରା କେମିତିଆ ଦେଖାହଉଛି ଦେଖିପାରୁଥିବେ ସେମାନେ, ପୁରା ମସ୍ତ ହେଇଛି ଏକଦମ। ତ ବାହାର କରି ଆଣ, ବାହାର କରି ଆଣ। ତ ଏବେ ଦେଖିବା ସେମାନେ ଆମ ପିଜ୍ଜାର ତଳପଟ କେମିତିଆ ହେଇଛି ଟେକିଲ, ତ ତଳପଟ ଦେଖିପାରୁଥିବେ ଏକଦମ ପୁରା ଫାଟିଯିବ। ତ ପୁରା ଏକଦମ ପୁରା ମସ୍ତ ହେଇଛି, ପୁରା ହେଇଯାଇଛି ନା, କଞ୍ଚା ବିଲକୁଲ ନାହିଁ। ନବୁ ହଁ, ସେଥିକି ରଖ, କାଟିଦିଅ, ଥଣ୍ଡା ହେଇଯାଇଛି ଏବେ। ହଁ, ଛୁଆ ହାତରେ ଧରିଛି ମାନେ ଥଣ୍ଡା ହେଇଯାଇଥିବ। ତ ଏବେ ପିଜ୍ଜାକୁ କଟା ହେବ, ପୁରା ଏପଟେ ଏପଟେ ଦେଇ କାଟିଦେବ। ଆ ଦେଖ, ଛୋଟ ବଡ଼ କରିଦେଲା, ମୁଁ ଖାମିନି ଯାଅ, ମୋର ବଡ଼ ପିସ୍ଟା। ଆଉ ବୋଉ ବି ମଥାରେ ହାତ ଦେଇଦେଲାଣି, ତାର ଛୁଟିଆ ହେଇଗଲା ବୋଲିକି। ହଁ, ବଡ଼ଟା ସିଏ କାଟ, ପୁରା 8 ପିସ୍ ବନେଇବ, ପୁରା ସିଧା କାଟ, ବାସ୍ ପୁରା ଏକଦମ। ହଁ, ପୁରା ସିଧା କାଟ, ସିଧା କାଟ, ତା ଛୁରୀରେ ଧାର ନାହିଁ, ବଙ୍କା ହେଇଯାଉଛି। ତାପରେ ଗୋଟେ ଏବାଟ କାଟିଦିଏ, ଏବାଟ କାଟିଦିଏ, ବାସ୍ ହେଇଯିବ ଏମିତି ନା। ତ ସେମାନେ ଏବେ ପିଜ୍ଜା ତ ରେଡ଼ି ହେଇଗଲା, ଆଉ କଟା ବି ହେଇଗଲାଣି ଖାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କାକି ଆଜି ପିଜ୍ଜା କେମିତି ତିଆରି ହେଲା ଦେଖିପାରିଲେନି ହେଲା, କାହିଁକିନା ତାଙ୍କର ଟିକେ କାମ ଚାଲିଛି, ତାଙ୍କର ଆଜି ଘରେ ମୁଢ଼ି ଭଜା ଚାଲିଛି ହେଲା। ଆଉ ଏବେ ଅଧାରୁ ମୁଢ଼ି ଭଜା ଅଧାରୁ ଉଠିକି ଆସୁଛନ୍ତି ଦେଖିବା ପାଇଁ ପିଜ୍ଜା କେମିତିଆ। ଦେଖ ଦେଖ, ଆସୁ ପାଖକୁ ଯାଇକି ଦେଖୁ ନା, ଦୂରରୁ ଦେଖିବ। ହଉ, ସମସ୍ତେ ଗୋଟେ ଗୋଟେ ପିସ୍ ଉଠାଅ ରେ, ବୋଉ ଆଗ ଖା, ବୋଉ ଆଗ ତୁ ଖା, ତାର କାକିକି ଦିଅ, କାକି ହେଇଯିବ, ଖାଇଦେଇକି ପଳ। ହଁ, ତମେ କାମରେ ବ୍ୟସ୍ତ ଅଛ, ଆଉ ଆଗେ ଛୁଆ ଖାଇବ। ହେ ବାବା, ସାଇ ଏପର୍ଯ୍ୟନ୍ତ ଶୋଇ ଯାଇଥିଲା, ସେମାନେ ଖାଇଦିଅ ଖାଇଦିଅ ବାବା, ଗରମ ଅଛି ଗରମ ଅଛି, ତାକୁ ଖୁଆଇ ଦିଅ, ଟିକେ ଖାଅ, କେମିତିଆ ଲାଗୁଛି କୁହତ ବାବା, କେମିତି ଲାଗୁଛି? ତାକୁ ଟିକେ ଟମାଟୋ ସସ୍ ଲଗେଇକି ଦିଅ, ବାସ୍ ଟିକେ ଟମାଟୋ ସସ୍ ପକେଇଦବ, ବା ବଢ଼ିଆ ଲାଗିବ, ଖାଇ କହିଲ ବାବା, କେମିତିଆ ଲାଗୁଛି? ସେ ନିଦରୁ ଉଠିଲା ନା ଏବେ, ବୋଉ ତତେ କେମିତିଆ ଲାଗୁଛି କହ? ତୁ ସେ କ୍ୟାପ୍ସିକମ୍ ଟା ଖାଉଛୁ, ଏପର୍ଯ୍ୟନ୍ତ ଖାଇନି, କାକି କେମିତି ଲାଗୁଛି କୁହ? ଆଉ ଟିକେ ଭଲ ହେଇଥାନ୍ତା। ତ ଜୀବନରେ ଫାର୍ଷ୍ଟ ଟାଇମ୍ ସେମାନେ ଆଜି ମାନେ ପିଜ୍ଜା ଘରେ ବନେଇକି ଖାଉଛୁ। ବଢିଆ ହେଇଛି, ବଟ୍ ଯଦି ପିଜ୍ଜା ଚିଜ୍ ଆଉ ଟିକେ ପକେଇଥାନ୍ତୁ ଆଉ ଟିକେ ଭଲ ହେଇଥାନ୍ତା, ଟିକେ କମିଗଲା, ନେକ୍ସଟ ଟାଇମ୍ ବନେଇଲେ ଅଧିକା ପକେଇବା। ବହୁ ଟମାଟୋ ସସ୍ ନେ, ଆଗ ହେଇଛି କହୁଛୁ ନବ।
तो फाइनाली प्रथम थर से घर केमती पिज्जा बनई कि खाइलु से देखले। तो आज ये देखा पुणी एक नुआ भिडे से पर्यटन रोचु बाय।